ସନ୍ତୋଷ ସାହୁ ମୋ ନାଁ, ଘର ହେଲା କୁଆଖିଆ ହରିପୁର ଯାଜପୁର। ଆଉ ମୁଁ ମାଲ ପାଇଁ ଯାଇଥିଲି, କାଳୀ ପୂଜା ପାଇଁ ମାଲ ପାଇଁ ଯାଇଥିଲି। ଆଉ ଆଇଲା ବେଳକୁ ଖାଇକି ତ ବସିଛୁ, ଡ୍ରାଇଭର ପଛରୁ ଏମିତି ନିଆ ଆଇଲା, କେଉଁ ବାଟେ ଯାଇଗଲାନି। ଲାଷ୍ଟକୁ ଶିଳ୍ପର ଉପରୁ ମୁଁ ଡେଇଁ ପଡ଼ିଲି, ମୋ ଗୋଡ଼ ପୁରା ମୋଡ଼ି ହେଇଛି, ମୋର ଦୁନିଆ ଟଙ୍କାର ମାଲ ନଷ୍ଟ ହେଇଗଲା। ମାଲ ନଷ୍ଟ ହେଇଗଲା କିନ୍ତୁ ବଡ଼ ଦୁର୍ଘଟଣାରେ ଆପଣମାନେ ସବୁ ଦୁର୍ଘଟଣା ପଳାଇଲୁ। ପ୍ରଶାସନ ଦୟାରୁ ଆମେ ଖରଗପୁର ଯେ ଥାନା ଥିଲୁ, ଯାଇ ପ୍ରଶାସନ ଆମକୁ ନେଇକି ନୂତନ ଜୀବନ ଆପଣଙ୍କୁ ପାଇଲୁ, ଭଗବାନ ଦୟାରୁ ଏତିକି ନୂତନ ଜୀବନ ପାଇଲୁ। ପଇସା କେତେ ଜିନିଷ ତ ଜୀବନ ତ ପାଇଲୁ, ଏଇଟା ବହୁତ ବଡ଼ କଥା। ସବୁ ନିଆଁ ହଠାତ୍ କେମିତି ଲାଗିଲା, ତା ଭିତରେ କ'ଣ ଏମିତି ଥିଲା ହଠାତ୍ କି ନା ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପିଗଲା? କହିପାରିବୁ ତା ପଛରେ କ'ଣ ଥିଲା, ମାଲ ଥିଲା କି ଭଗବାନ ଥିଲା, ସେ କିଛି ଜାଣିହେଲାନି। ହଠାତ୍ ଏତେ ଯେଉଁ ନିଆଁ ଆଇଲା ଆଉ କିଛି ଜଣା ପଡ଼ିଲାନି, ପୁରା ଧୂଆଁକୁ ଅନ୍ଧାର ହେଇଗଲା। ସେ ସ୍ତ୍ରୀ ଲୋକଟା ପୁରା ଆଉ ଆସି ବାହାରି ପାଇଲାନି, ସେ ସ୍ତ୍ରୀ ଲୋକ ଜଣେ ବାହାରି ପାରିଲାନି, ଏତେ ଅସୁବିଧାରେ ଡେଟ୍ ଏଜ୍ କିଛି ନାହିଁ ତାଙ୍କ ଦେହରେ, ଆଉ ମାନେ ଆଉ କିଛି ନଥିଲା, ଦେଖା ବି ହଉଥିଲା କିଛି ନଥିଲା, ସେ ପୁରା ନାଖିକି ରହିଥିଲା। ଛୋଟ ଛୁଆଟେ ଛୋଟ ଛୁଆଟେ ଅଛି, ସିଏ ସୁରକ୍ଷିତ ଅଛି, ସିଏ ବି ଜଣକୁ କାଢ଼ିକି ଦେଲେ ଗୋଟେ ମଉସା। ବର୍ତ୍ତମାନ କେଉଁଠି ଅଛନ୍ତି? ସିଏ ଏଇଟା ଅଛନ୍ତି ଖଡ଼ଗପୁର ଥାନାରେ ଅଛନ୍ତି, ଆଜ୍ଞା ଆଜ୍ଞା ଲୋକାଲ ଥାନାରେ ଅଛନ୍ତି। ଦେଖୁଥିଲେ ଏବଂ ସେମାନଙ୍କର ଯେଉଁ ସେଇ ସମୟର ଯେଉଁ ଦୃଶ୍ୟ ଏବଂ ସେ ସମୟରେ ଯେଉଁ କଥା ସେମାନେ ବଖାଣୁଥିଲେ, ଦେଖୁଥିଲେ ତାଙ୍କ ଆଖିରେ ମାନେ ଲୁହ ଆସିଯାଉଛି କି ଏକ ବଡ଼ ଦୁର୍ଘଟଣା ଏବଂ ଜୀବନକୁ ସେମାନେ ବଞ୍ଚି ପାଇଛନ୍ତି, ଏଭଳି ସେମାନେ ଗୋଟେ ପ୍ରକାର ଯେଉଁ କହୁଥିଲେ। ଆଜ୍ଞା ଆପଣ ବି ଥିଲେ ସେଇ ବସ୍ରେ? ନାଇଁ ମୁଁ ଅଫିସର ଅଫିସର ସାର୍, ପ୍ରକୃତରେ ଏମାନଙ୍କୁ ବର୍ତ୍ତମାନ ଆସିଲେ ଏମାନଙ୍କୁ କେଉଁଠି କେଉଁଠିକାର କେତେ ଲୋକ, ଏମାନଙ୍କୁ କେଉଁଠି କେଉଁଠି ବର୍ତ୍ତମାନ ସେମାନଙ୍କୁ ପଠାଯିବ, କ'ଣ କ'ଣ ସବୁ ବ୍ୟବସ୍ଥା ଆପଣ? ଆମର କୁଆଖିଆରୁ 7 ଜଣ ଅଛନ୍ତି, କୁଆଖିଆରେ ତାଙ୍କୁ ଡ୍ରପ୍ କରିବାକୁ ପଡ଼ିବ। ବେଶୀ ପାସେଞ୍ଜର ଅଛନ୍ତି ଆମର କେନ୍ଦ୍ରାପଡ଼ା, ତ କେନ୍ଦ୍ରାପଡ଼ାରେ ଛାଡ଼ିବୁ। କଟକରୁ 2 ଜଣ ଅଛନ୍ତି, ସେମାନେ ଆମ 24ରୁ ସାହାଯ୍ୟ ବ୍ୟବସ୍ଥା କରିବେ, ଯେହେତୁ ବିଶେଷ ସେମାନେ ଇଞ୍ଜୋର୍ଡ଼ ନାହାନ୍ତି, ତ ଆମେ ଚେଷ୍ଟା କରୁଛୁ ତାଙ୍କ ଲୋକସ୍ଥଳରେ ପହଞ୍ଚିବା। ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି? ହଁ ସମସ୍ତେ ସୁସ୍ଥ ଅଛନ୍ତି। ଯିଏ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ସାର୍, ଯେଉଁ ମୃତ୍ୟୁବରଣ କରିଛନ୍ତି ସେ ବର୍ତ୍ତମାନ କେଉଁଠି ଅଛନ୍ତି ସେମାନଙ୍କର? ସେମାନେ ସେ ୱେଷ୍ଟବେଙ୍ଗଲ ଅଛନ୍ତି, ତାଙ୍କର ପୋଷ୍ଟମର୍ଟମ୍ ପରେ ସେମାନେ ଆସିବେ। ତାଙ୍କ ପାଇଁ ଆମର ମେଡ଼ିକାଲ ଟିମ୍ ଅଛନ୍ତି, ଆମ୍ବୁଲାନ୍ସ ଅଛି ମଧ୍ୟ, ତ ତାଙ୍କର ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କର ଡେଡ଼ବଡ଼ିକୁ ତାଙ୍କ ଘରେ ପହଞ୍ଚାଇକି ଆସିବେ। ପ୍ରଶାସନ ଏତେ ବଡ଼ ଦୁର୍ଘଟଣା ମାନେ ଅଘଟଣ ଘଟିଥାନ୍ତା, ଯାହା ସବୁ ଦୋଷ କେବଳ ଜଣଙ୍କର ହୋଇଛି, ଇଏ ଏଭଳି ଯେଉଁ ଆକ୍ସିଡେଣ୍ଟ ହେଉଛି ଏହାର କ'ଣ କାରଣ ହୋଇଥାଇପାରେ ବା କ'ଣ କିଛି ଇନଫ୍ଲେମେଟରୀ ମେଟେରିଆଲ ନିଆଁ ଲାଗିଥାଇପାରେ, ସର୍ଟ ସର୍କିଟ୍ ନିଆଁ ଲାଗିଥାଇପାରେ, ଏଇଟା ଏପର୍ଯ୍ୟନ୍ତ କ୍ଲିଅର ହେଇନି, ଇନଭେଷ୍ଟିଗେସନ୍ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଏବେ ରଶ୍ମିରଞ୍ଜନ ଦେଖୁଥିଲେ ଯେ ଏଡିଏମ୍ ସାର୍ଙ୍କର କହିବା କଥା ଯେ କିଛି ଗୋଟେ ଏମିତି ପଦାର୍ଥ ଥିଲା ଯେଉଁଟାକି ବା ସର୍ଟ ସର୍କିଟ୍ ହେଇଥାଇପାରେ, ଯେଉଁଠି ଯୋଗୁଁ ନିଆଁ ଲାଗିଲା, ଏବଂ ଲୋକମାନଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ କି ସେ ଯେଉଁ ମୁହୂର୍ତ୍ତ ଥିଲା ହଠାତ୍ କିଛି ବୁଝିବା ପୂର୍ବରୁ ବସ୍ରେ ଚାରିଆଡ଼େ ନିଆଁ ଲାଗିଯାଇଥିଲା ଏବଂ ସେମାନେ ଅଗ୍ନିକାଣ୍ଡ ଅଗ୍ନିକାଣ୍ଡରେ 38ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପ୍ରତିକ୍ରିୟାରେ ଶୁଣିଥିଲେ କୌଣସି ସର୍ଟ ସର୍କିଟ୍ ଯୋଗୁଁ ବସ୍ରେ ଅଗ୍ନିକାଣ୍ଡ ହୋଇଛି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।